ଘର କାମ ସବୁ ସରିଯିବା ପରେ ଆମେ ଏବେ ଚାଲିଲୁ ବାବାଙ୍କ ପୀଠ, ବାବା କଖାରୁଆ ବୈଦ୍ୟନାଥଙ୍କ ପୀଠ। ମନ୍ଦିର ଭିତରେ ଦୀପ ଜାଳିବା ତ ଏଲାଉ ନୁହେଁ, ସେଥିପାଇଁ ଆମେ ଜଣେ ନନାଙ୍କ ଘରେ ଯାଇ ବସିଥିଲୁ ଦୀପ ଜାଳିବା ପାଇଁ। ଆଉ ଖାଲି ଆମେ ନୁହେଁ, ବହୁତ ଜଣ ମଧ୍ୟ ଦୀପ ଜାଳୁଥିଲେ ଏଇଠି ବସିକି। ବାବାଙ୍କ ପୀଠକୁ ଦୀପ ଜାଳିବା ପାଇଁ ବହୁତ ଲୋକ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି। ପୁରୀ ଆମର ଟିକେ ଜାଗର ବ୍ରତ କେମିତି ଅଛି ଦେଖନ୍ତୁ ତ ସାଙ୍ଗମାନେ। ପୂର୍ବୀ ଆମର ପୂଜାପାଠ ସରିଯିବା ପରେ ଆମେ ଯାଇଥିଲୁ ମନ୍ଦିର ଭିତରୁ ବାବାଙ୍କ ଦର୍ଶନ ପାଇଁ। ମନ୍ଦିରରୁ ଫେରୁ ଫେରୁ ପିଲାମାନଙ୍କର ଖାଇବା ମଧ୍ୟ ତା ସାଙ୍ଗରେ ଷ୍ଟାର୍ଟ ହେଇଯାଇଥିଲା। ପୂର୍ବୀ ମାଙ୍କୁ ତାର ପିଇସୀ ମା ଖୁଆଇ ଦେଉଥିଲେ ଆଉ ତା ସାଙ୍ଗକୁ ସେ ନିଜେ ମଧ୍ୟ ଟିକେ ଟିକେ ଖାଉଥିଲେ। ସତ କଥା, ସତ କଥା। ସେଇଥିପାଇଁ ଯାଇକି ଛୁଆ ପାଖରେ ବସିଲା। ମୁଁ ଦୀପ ଲଗେଇ ସାରିବା ପରେ ପୂର୍ବି ମାକୁ ନେଇକି ମୁଁ ଘରକୁ ପଳେଇ ଆସିଥିଲି। ଆଉ ଆସିବା ଟାଇମ୍ରେ ମୁଁ ଏ ଭିଡ଼ିଓଟା କରିଥିଲି। ଦେଖନ୍ତୁ ତ କେମିତି ଦେଖାଯାଉଛି ଆଜିର ଏ ରାତି। ଆଜିର ରାତି ଏମିତି ବର୍ଷର ଥରେ ଦେଖିବାକୁ